ସ୍ୱାଧୀନତା ଦିବସ ଭାଷଣ। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଉପସ୍ଥିତ ଅତିଥିଗଣ, ସ୍ନେହର ପ୍ରତିଯୋଗୀଗଣ ଏବଂ ଏଠାରେ ବସିଥିବା ମୋର ଛୋଟ ବଡ଼ ଭାଇ ଭଉଣୀ ଓ ମୋର ସହପାଠୀଗଣ, ଆପଣ ସମସ୍ତଙ୍କୁ ମୋର ଏହି ପବିତ୍ର ସ୍ୱାଧୀନତା ଦିବସର ଶୁଭେଚ୍ଛା ଓ ଶୁଭକାମନା। ଆଜି ମଧ୍ୟରାତ୍ରିରେ ଯେତେବେଳେ ବିଶ୍ୱ ଶୋଇଥିବ, ଭାରତ ତାର ସ୍ୱାଧୀନତା ଲାଭ କରିବ। ଏଭଳି ମୁହୂର୍ତ୍ତ ଇତିହାସରେ କୁଚିତ ଆସେ, ଯେତେବେଳେ ଆମେ ପୁରାତନରୁ ନୂତନକୁ ପାଦ ବଢ଼ାନ୍ତି, ଯେତେବେଳେ ଏକ ଯୁଗ ଶେଷ ହୁଏ ଏବଂ ଯେତେବେଳେ ଦୀର୍ଘ ଦିନ ଧରି ଚାପି ହୋଇ ରହିଥିବା ଏକ ଜାତିର ଆତ୍ମା ନିଜକୁ ପରିବ୍ୟାପ୍ତ କରିବାର ସୁଯୋଗ ଲାଭ କରେ। ଆମେ ଆଜି ଦୁର୍ଭାଗ୍ୟର ଏକ ସମୟ ସମାପ୍ତ କଲୁ ଏବଂ ଭାରତ ପୁନର୍ବାର ନିଜକୁ ଆବିଷ୍କାର କଲା। ଏହା ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ସ୍ୱାଧୀନତା ପୂର୍ବର ସଂସଦ ଭବନରେ ଦେଇଥିବା ଭାଷଣର କିଛି ଅଂଶ। କଠିନ ସଂଘର୍ଷ ପରେ 15 ଅଗଷ୍ଟ 1947ରେ ଆମେ ଇଂରେଜମାନଙ୍କ କବଳରୁ ସ୍ୱାଧୀନତା ପାଇଲୁ। ଆମ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଏହି ଦିନ ପ୍ରଥମ ଥର ପାଇଁ ଲାଲକିଲ୍ଲାରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଆଜି ଆମେ ସର୍ବପ୍ରଥମେ ସେହି ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ନମସ୍କାର କରିବା ଉଚିତ, ଯେଉଁମାନେ ଏହି ଦେଶକୁ ମୁକ୍ତ କରିବା ପାଇଁ ସବୁକିଛି ତ୍ୟାଗ କରିଥିଲେ। ଆମେ ବର୍ତ୍ତମାନ ଏକ ମୁକ୍ତ ଏବଂ ସ୍ୱାଧୀନ ଦେଶରେ ବାସ କରୁଛୁ। ଦେଶ ସ୍ୱାଧୀନ ହେବାର ଅନେକ ଦଶନ୍ଧି ବିତିଗଲାଣି ଏବଂ ଏହି ସମୟ ମଧ୍ୟରେ ଆମ ଦେଶ ପ୍ରତ୍ୟେକ ଦିଗରେ ବିଶ୍ୱରେ ନିଜକୁ ପ୍ରତିଷ୍ଠିତ କରିପାରିଛି। ବିଜ୍ଞାନ, ପ୍ରଯୁକ୍ତି ବିଦ୍ୟା, ଅର୍ଥନୀତି, କୃଷି, ଶିକ୍ଷା, ସାହିତ୍ୟ, କ୍ରୀଡ଼ା ସମେତ ବହୁତ ଦିଗରେ ଭାରତ ଅଗ୍ରଗତି କରିଛି। ପରମାଣୁ ସମକ୍ଷ ଦେଶ ଭାରତ ମହାକାଶ କ୍ଷେତ୍ରରେ ଅନେକ ସଫଳତା ହାସଲ କରିଛି। ଚନ୍ଦ୍ରୟାନ 3 ଏହାର ଏକ ବଡ଼ ପ୍ରମାଣ। ବିକାଶର ପ୍ରତ୍ୟେକ କ୍ଷେତ୍ରରେ ଭାରତ ବହୁତ ଅଗ୍ରଗତି କରିଛି। ବିଶ୍ୱ ଭାରତ ଆଡ଼କୁ ଚାହିଁ ରହିଛି। ବନ୍ଧୁଗଣ, ଏହା ମଧ୍ୟ ସତ୍ୟ ଯେ ସ୍ୱାଧୀନତାର ଏତେ ବର୍ଷ ପରେ ମଧ୍ୟ ଆଜି ଭାରତ ଅପରାଧ, ଦୁର୍ନୀତି, ହିଂସା, ନକ୍ସଲବାଦ, ଆତଙ୍କବାଦ, ଦାରିଦ୍ର୍ୟ, ବେକାରୀ ଓ ନିରକ୍ଷରତା ଭଳି ଅନେକ ସମସ୍ୟା ସହ ସଂଗ୍ରାମ କରୁଛି। ଆମେ ସମସ୍ତେ ଏକଜୁଟ ହୋଇ ଏହି ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରିବା ଉଚିତ। ଏସବୁ ସମସ୍ୟାରୁ ଦେଶ ମୁକ୍ତ ନ ହେବା ପର୍ଯ୍ୟନ୍ତ ସ୍ୱାଧୀନତା ସଂଗ୍ରାମୀଙ୍କ ସ୍ୱପ୍ନ ପୂରଣ ହେବ ନାହିଁ। ଆସନ୍ତୁ ମିଳିତ ପ୍ରୟାସ କରି ଏକ ନୂତନ ତଥା ବିକଶିତ ଭାରତ ନିର୍ମାଣ କରିବାରେ ନିଜର ଯୋଗଦାନ ଦେବା। ଏହା କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ୍, ଜୟ ଭାରତ।